ଭଲ ରୁହ ସମସ୍ତେ। ଆମେ ଆଜି ପଞ୍ଚମ ଦଶ ସୁନକ୍ଷେତ୍ର ମହାଶିବଙ୍କର ଆରମ୍ଭ ହୋଇଛି। ଆମେ ଆସି ପହଞ୍ଚିଛୁ ରଙ୍ଗନାଥ ମଧ୍ୟ ଭୁବନେଶ୍ୱର। ଏଠି ଭାଇ ଅଛନ୍ତି, ବୁଲୁ ଭାଇ। ବୁଲୁ ଭାଇଙ୍କଠୁ ପଚାରିଦେବା। ବୁଲୁ ଭାଇ, ଅନୁଷ୍ଠାନଟି କେତେ ବର୍ଷ ହେଲା ଆପଣଙ୍କର ଏଇ ଚାଲିଛି? ଦେଖନ୍ତୁ, ଏଇଟା ଆମର 15ତମ ଜୟନ୍ତୀ। ଏଠି ହାରାହାରି 5 ହଜାରରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରନ୍ତି। ଗ୍ରାମ୍ୟ କମିଟି ତଥା ବାହାରର ଯେତେକ ଆନୁଷ୍ଠାନିକ ଜଡ଼ିତ ଏମାନେ ଏହାକୁ ବହୁତ ହୃଦୟ ସହକାରେ ଏବଂ ନିଜର ପ୍ରାଣଠାରୁ ବହୁତ ଭଲ ପାଇ ରଙ୍ଗନାଥ ମହାପ୍ରଭୁଙ୍କର ପାଦପଦ୍ମରେ ମଥା ନସ୍ତ କରି ଏ ଅନୁଷ୍ଠାନ ଚାଲେ। ଏବଂ ଏଠି ଭାଇ ବନ୍ଧୁ କୁଟୁମ୍ବ ଗୋଟେ ଭାଇଚାରା ଅଲଗା। ଯେମିତି ଆନନ୍ଦ ବଜାରରେ ଆମର ଖୋଲା ଯାଇଛି, ସେମିତି ଏଠି ଖୋଲାଯାଏ। ଆଉ ଆମର ଏଠି ଚରୁଅନ୍ନ ପରେ ଯେଉଁ ପୂର୍ଣ୍ଣାହୁତି ଦିଆ ହେଇକି ଚରୁଅନ୍ନ ବଣ୍ଟାଯାଏ। ବଣ୍ଟା ଗଲା ପରେ ତାର ଲୋକ ଦୁଇ ସାହିରେ ଆମର ଘଣ୍ଟ ବାଜେ। ପୁରୁଣା ପଦ୍ଧତି ଅନୁସାରେ, ଗ୍ରାମାଞ୍ଚଳ ପଦ୍ଧତି ଅନୁସାରେ ଆମର ଚାଲେ। ଆଉ ଏଇ ସବୁ ଭାଇଚାରା ନେଇକି ସବୁ ମନ ଖୁସିରେ ଲୋକ ଖାଆନ୍ତି, ଯାଆନ୍ତି। ରାତି 11ଟା 12ଟା ପର୍ଯ୍ୟନ୍ତ, ଆନନ୍ଦ ବଜାର ସରିବା ପର୍ଯ୍ୟନ୍ତ ଖୋଲା। ଆଜ୍ଞା, ଏଇ ଭକ୍ତ କେତେ ସମାଗମ ହେଇଛନ୍ତି ଆନନ୍ଦ ବଜାରରେ? 5000 ପ୍ଲସ୍ ହେବେ। ସେମିତି ତ ପୁରା ପର୍ଟିକୁଲାର କାଉଣ୍ଟ କରିହେବନି, କିନ୍ତୁ ଫୁଟବଲ୍, ଆମର ରୋଷେଇ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ, ଏସବୁ ଆମେ ହିସାବ କରି କହୁଛୁ। ଆଜ୍ଞା, ଏ ଭିଡ଼ିଓ, ଏଇ ଅନୁଷ୍ଠାନଟି ପ୍ରତିବର୍ଷ? ପ୍ରତିବର୍ଷ ଠାକୁରଙ୍କର। ଆଜ୍ଞା ଆଜ୍ଞା ଭିଡ଼ିଓ ଟିକେ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। Thank you very so much. ଶୁଭରାତ୍ରି। ଭୁବନେଶ୍ୱର ରଙ୍ଗମାଟିଆ।